ଭାଉଜ ଗୋଟେ ଠିଆ ହେଇଥାଉ ମୁଁ ଟିକେ ଖାଲି ଯାଇ ନା ମୁଁ ଏ ସେଇ ସେଇ ପ୍ରଦୀପ ଦୋକାନରୁ ଆଉଛି ଏଇଠି ଠିଆ ହୁଅ ପ୍ରଦୀପ ଦୋକାନରୁ ଆଉଛି ଯଦି ଆରମ୍ଭ କଲ ଏଇଠି ଠିଆ ହୁଅ ନା ନା ମୁଁ ଟିକେ ଖାଲି ଟିକେ ଠିଆ ମୁଁ ଆସି ମୁଁ ଫେରୁଛି ପ୍ରଦୀପ ଦୋକାନ ଖୋଲୁନେ ତା ଦୋକାନ ବାବା ହେ ଖୋଲିଛି ଆଉ ସାଙ୍ଗେ ଆଉଛି ଦେଖିଲ କହିଥିଲା ସାଙ୍ଗେ ଆସି ବୋଲି କୁହ ତାହେଲେ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଉ କ ଓହୋ କହିଲି ପରା ସେ କ୍ରାଇମ ବ୍ରାଞ୍ଚ ଉପରେ ମୁଁ ଟୋଟାଲି ଭରସା ପାଉନି କାହିଁକିନା ସେ କ୍ରାଇମ ବ୍ରାଞ୍ଚ ଜମାରୁ ଚୋର ଧରିପାରୁ ନାହିଁ ଭାଉଜ ମୁଁ ବୁଝିପାରୁନି ତମେ କାହିଁକି କହୁଛ ଭରସା ନାହିଁ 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 ହଉଛ ମାଧବ କହୁଛି ଦିଆଯାଉ କ୍ରାଇମ ବ୍ରାଞ୍ଚକୁ ତମେ କାହିଁ ଏମିତି ହଉଛ ମୁଁ କହୁଛି କେସ୍ଟା କ୍ରାଇମ ବ୍ରାଞ୍ଚ ହାତକୁ ଦିଆ ନଯାଉ ଜମା ବି ନୁହଁ ମୋ ସ୍ତ୍ରୀର ଜିନିଷ ଚୋରି ହେଇଛି ମୁଁ ତ ଚାହୁଁଛି ତା ଜିନିଷ କେମିତି ଧରା ପଡୁ ଇଏ କ୍ରାଇମ ବ୍ରାଞ୍ଚ ହାତକୁ ଗଲେ କଥାଟା କେବେ ବି ଧରା ପଡ଼ିବନି କି ଚୋର ଧରା ପଡ଼ିବନି ଏ କଥା ମୁଁ ବେଶ ଭଲ ଭାବେ ଜାଣିଛି ତାହେଲେ ବାବୁଲା ତୁ ଗୋଟେ କାମ କର କ'ଣ କେମିତି କରିକି ତୁ ଗୋଟେ କ୍ରାଇମ ବ୍ରାଞ୍ଚକୁ କେସ୍ଟା ଦେଇଛି ପୁଣି ସେଇ କଥା ଆରେ ମୁଁ ବୁଝିପାରୁନି ବାବୁଲା କହୁଛନ୍ତି କେସ ଦିଆଯିବନି ତୁ କହୁଛୁ କେସ ଦିଆଯିବ ଆରେ ତମମାନଙ୍କର କଥା ଏକ କରୁନ ରେ ଏମିତି କାହିଁ ହଉଛ ତମେ ମତେ ଗୋଟେ କଥା ଫାଇନାଲ କହିଲ ଏ ପରିଠାରୁ ସୌମ୍ୟା କେସ୍ ଯାଏ କୋଉ କେସ୍ଟା ତମ କ୍ରାଇମ ବ୍ରାଞ୍ଚ ଫାଇନାଲ କରିକି ଧରେଇ ଦେଇଛନ୍ତି ଖାଇ ଖାଇ ତ ଓଡ଼ିଶାଟା ଆଉ କାଙ୍ଗାଳ କରିସାରିଲଣି ଆହୁରି ଖାଉଛ ଶୁଣ କ୍ରାଇମ ବ୍ରାଞ୍ଚ ଯେତିକି କେସ୍ ନେଇଛି ସେଇଟା ସବୁଗୁଡ଼ା ଅଲରେଡ଼ି ମାନେ ଫେସଲା ହେଇସାରିଲାଣି ହଁ ତାର ଯିଏ ମୁଖ୍ୟ ଅଭିଯୁକ୍ତ ସେ ବା ଜେଲରେ ଯାଇକି ହଁ ହଁ ଇଏ ତମେ ଯୋଉ ଜାମ୍ବୁଗୋଳି ଗଛ ଗପ ଶୁଣାଉଛ ଆମେ ତ ସେଇ ଗପ ଶୁଣିବୁ ଇଏ ତମେ ଯୋଉ କହୁଛ ଯୋଉ କେସ୍ଟାକୁ ତମେ ଫଇସଲା କରିଛ ସେ ପିଲା ଯାଇକି ଯୋଉ ଥାନାରେ ଅଛି ପରିର ବାପା ମା ସେ କେସ୍ରେ ମାନେ ଯୋଉ କେସ୍ଟା ଫାଇନାଲ ହେଲା ସେଥିରେ ସନ୍ତୁଷ୍ଟ ତ ହଁ ଗୋଟାଏ କେସ୍ରେ କାହିଁ ସନ୍ତୁଷ୍ଟ କରିବ ଆହୁରି ଦୁଇ ଚାରିଟା ଝିଅ ଅଛି ତାଙ୍କୁ ମାରିଦେବ ମାରିଦେଇକି ପୁଣି ସନ୍ତୁଷ୍ଟ କର ଆଉ ଲଜ୍ଜା ନାହିଁ ତମ ଗୋଷ୍ଠୀ ଏଇ କଥାଟା ତମ କ୍ରାଇମ ବ୍ରାଞ୍ଚ ଅଧିକାରୀ କ'ଣ କହିନଥିଲେ କି ଆଚ୍ଛା କ'ଣ କହିଲ ଭାଉଛ ତମେ କହିଥିଲେ କହିଥିଲେ ଗୋଟାଏ କେସ୍ରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି ମାନେ ଆମର କ'ଣ କହିଲେ ଏଇ କ୍ରାଇମ ବ୍ରାଞ୍ଚ ତାର ପ୍ରଥମ ଆଉ ପ୍ରଧାନ କାମ ହେଲା ରାଜ୍ୟ ସରକାରଙ୍କୁ ସନ୍ତୁଷ୍ଟ କରିବେ ଆଉ ଜନତା ଯେତେ ବାଡ଼ାବାଡ଼ି ହେଉଛନ୍ତି ତାଙ୍କ ଭିତରେ ହୁଅନ୍ତୁ ତାହେଲେ କେସ୍ଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଉ ମାନେ ପୁଣି କହିଲ ସେଇ କଥା ଦେଖ ଜିନିଷ ମୋ ବପାର ଯାଇଛି ମୋର ଯାଇଛି ତେଣୁ କରି ତମର ଜିନିଷ ଯାଇନି ଆରେ ତମ ବାପାର କ'ଣ ଯାଇଛି ଆଉ ମୋ ଶ୍ୱଶୁରର ଯାଇନି ମୋ ଶ୍ୱଶୁରର ଜିନିଷ ଚୋରି ହେଇନି ଖାଲି ତମ ବାପାର ଚୋରି ହେଇଛି ନାଇଁ ନାଇଁ ମୋ ବପାଙ୍କର ଜିନିଷ ଯାଇଛି ମୋ ଜିନିଷ ଯାଇଛି ମୁଁ ଯାହା କହିବି ସେଇଆ ହବ ମୋ ଶ୍ୱଶୁରର ଜିନିଷ ଯାଇଛି ମାନେ ମୁଁ ଯାହା କହିବି ସେଇଆ ହବ ତମ ବପାର ହଉ କି ଶ୍ୱଶୁରର ହଉ ଚୋରି ତ ହେଇଛି ନା ଏ ସତରେ ଯଦି ଚୋରଟା ଲେଡିସ୍ ମାଲ୍ ଖାଲି ଚୋରି କରୁଥବ ଏ ଟିଭି ଫ୍ରିଜ୍ ୱାସିଂ ମେସିନ୍ ଇଏ ଆଲଣା ଖଟ ଏସବୁ କ'ଣ ଜେନ୍ସ ମାନେ ଚୋରି କରନ୍ତି ନାହିଁ ଇଏ କ'ଣ ସବୁ ଲେଡିସ୍ ମାଲ୍ କ'ଣ ଲାଗିଲେ ମାଧବ ଏମିତି କ'ଣ ଚମକି ପଇଲୁ ସରକାରୀ ଦଳୀୟ ଟୋକା ଓଡ଼ିଶାର ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଆଉ ଆଉ ତୁ ଏତେ ବଜା ନା